31 ତାରିଖ ପାଖରୁ ଆମ ଖାଦ୍ୟ ଆମେ ଜାରି ରଖିଛୁ, ଆରମ୍ଭ କରିଛୁ। ଆଜି 7 ଦିନ ହେଇଗଲାଣି, ଆହୁରି ଆଗକୁ 7 ଦିନ ଆମେ ଦେବୁ ଖାଇବା ପାଇଁ। ଗରିବ ଲୋକମାନେ, ଯେଉଁମାନେ ଜରିବୁଟାଳି ଆଉ ଯେଉଁମାନଙ୍କର ମାନେ କିଛି ନାହିଁ, ଘର ଦ୍ୱାର ବାସହୀନ ଲୋକମାନଙ୍କୁ ଆମେ ଖାଇବା ପାଇଁ ଦେଉଛୁ। ବାହାରୁ କିଛି ମୁର୍ଶିଦାବାଦ ମିସ୍ତ୍ରୀମାନେ ଆସିଥିଲେ, ଯେହେତୁ ତାଙ୍କୁ ସରକାର ପୁରା ଏକଦମ ବର୍ଡ଼ରକୁ ସେମାନେ ଯାଇଥିଲେ, ତାଙ୍କୁ ଘୂରେଇ ଦେଇଛନ୍ତି। ସେଇ ଲୋକ ପାଖରେ ଖାଦ୍ୟ ନାହିଁ। ତେଣୁ ଆମେ ଆମ ଏ ଯେଉଁ ଜଗଦମ୍ବା ଏସ୍ ଏଚ୍ ଜି ଗ୍ରୁପରୁ ମୁଁ ସୋସିଆଲ ୱାର୍କର ହିସାବରେ ମୁଁ ତାଙ୍କ ଖାଦ୍ୟ ଆମେ ତାଙ୍କ ପାଖକୁ ଆମେ ପହଞ୍ଚଉଛୁ, ରନ୍ଧା ଖାଦ୍ୟ ପହଞ୍ଚଉଛୁ, ସେମାନେ ଖାଉଛନ୍ତି। ତାଙ୍କ ପାଖରେ କିଛି ନାହିଁ ଖାଇବା। ରନ୍ଧା ଖାଦ୍ୟ ପାଇଁ କେଉଁ ମାନେ କେଉଁ ପ୍ରଶାସନ ଆପଣଙ୍କୁ ସହଯୋଗ? ଆମର ମ୍ୟୁନିସିପାଲିଟି ସିଓ ଦିଦି, ତାରାମଣି ଦିଦି, ପ୍ରଶାନ୍ତ ସାର୍ ଆଉ ସୌଭାଗ୍ୟ ସାର୍, ଏଇ ସାର୍ଙ୍କ ପାଇଁ, ସାର୍ଙ୍କର ଉପଯୋଗରେ ଆମେ ତାଙ୍କ ପାଇଁ ଖାଦ୍ୟ। ଫାଷ୍ଟ ଦିନ ଆମେ ଦେଲୁ ଦିନ ବେଳେ 150 ଲୋକଙ୍କର, ରାତିରେ ଦେଲୁ 100 ଲୋକଙ୍କର, ତା ପରଦିନ ଦେଲୁ 160 ଲୋକଙ୍କର, ରାତିରେ ବି 60 ଲୋକଙ୍କର, ତା ପରଦିନ ବି 160, ତା ରାତିରେ ବି 160। କାଲିଠୁ ଆମକୁ ଜାରି ହେଇଛି 117 ଜଣ ଲୋକଙ୍କର ଆମର ଖାଦ୍ୟ ଦିଆହେଉଛି, ଆମ ୱାର୍ଡ଼ରେ ଦିଆହେଉଛି। ଏଇଟା 7 ଦିନ ହେଇଛି, ନେକ୍ସଟ ଆହୁରି 7 ଦିନ ଦିଆଯିବ।